ମାଧବ ସିଂ କିଏ? ମାଧବ ସିଂଙ୍କୁ ସେ ଜାଣିନାହାନ୍ତି, ତାହେଲେ ତାଠୁ ନିନ୍ଦନୀୟ କଥା ବୋଧେ କୌଣସି ରାଜନୈତିକ ଦଳର, ରାଜନୈତିକ ପାର୍ଟିରେ ଥିବା ବ୍ୟକ୍ତି ବ୍ୟକ୍ତିତ୍ୱ ଆମେ ଲୋଡ଼ା କରୁନୁ। ପୂର୍ବତନ ମନ୍ତ୍ରୀ, ସେ ପାଇକ ମାଟିର ନିଜକୁ ଛୁଆ ରୂପେ ସେ ନିଜକୁ ପରିଚୟ ଦେଉଛନ୍ତି। ପାଇକ ମାଟି ଛୁଆ ଏମିତି କଥା କହିବ, ପାଇକ ପୁଅ ଯଦି ଏମିତିଆ ମନ୍ତବ୍ୟ ଦେବ, ତାଠୁ ବଡ଼ ଦୁଃଖଦାୟକ କଥା ଆମ ବୋଧେ ଆମ ଓଡ଼ିଶା ପାଇଁ ନଥିବ। ମାଧବ ସିଂ, ମାଧବ ସିଂ ବାରିଆ ଗୋଟେ ବହୁତ, ଯଦି ଆମେ କହିବୁ, ସେଇଟା ଗୋଟେ ଆମ ଓଡ଼ିଶା ଇତିହାସରେ ତାଙ୍କୁ ଯେଉଁ ଇମ୍ପୋର୍ଟାନ୍ସ ଦେବା କଥା ଦିଆଯାଇନି। ମାଧବ ସିଂ ବରିଆ, ବୀର ସୁରେନ୍ଦ୍ର ସାଇ, ଏମାନେ ଆମେ ଭାରତ ବର୍ଷରେ ଶିବାଜୀ ନାଁଟା ଯଦି ଏତେ ଶିବାଜୀ ମରାଠା ସାମ୍ରାଜ୍ୟକୁ କହୁଛୁ, ମାଧବ ସିଂଙ୍କର ବି ଯାହା ଯୋଗଦାନ ଘେସ୍ ଅପରାଇଜିଂରେ ଥିଲା, ସେ ଯେଉଁ ଲଢ଼ିଥିଲେ, ସେ ପ୍ରାକ୍ଟିକାଲି ତାଙ୍କ ଲଢ଼େଇ ଇଷ୍ଟ ଇଣ୍ଡିଆ କମ୍ପାନୀ ସାଙ୍ଗରେ ଥିଲା, ସେଇଟା ଶିବାଜୀଙ୍କର ଲଢ଼େଇରୁ କିଛି କମ୍ ନୁହେଁ। ସେ ଖାଲି ନିଜେ ଲଢ଼ି ନଥିଲେ, ତାଙ୍କ ଫ୍ୟାମିଲିକୁ ବି ସାକ୍ରିଫାଇସ୍ କରୁଥିଲେ। ନିଜେ ତାଙ୍କୁ ଫାଶୀ ଦିଆହେଇଥିଲା, ସମ୍ବଲପୁରରେ ଫାଶୀ ଦିଆହେଇଥିଲା, ଟାଉନ୍ ଉପରେ ଫାଶୀ ଦିଆହେଇଥିଲା।